Kao kao. Kim ne geçledim? Rahan mı? Brum brum brum. Heyde de kabrum. Brum brum brum. Koyde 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 adıra. Adıra brum brum brum. Apa. Apa. Brum. Apa. Brum brum. Brum. Brum brum. Brum brum. Koru koru koru. Aaa. Bum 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 bum. ଜଗନ୍ନାଥ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଇ ହପ୍ ସୋ ଆପଣମାନେ ସମସ୍ତେ ଭଲ ଥିଲେ। ଟୁ ଡେଜ୍ ହେଲା ଭିଡ଼ିଓ ଯାଇପାରୁନୁ। ଆଜି ଭିଡ଼ିଓ ଯାଉଛି ଇଶୁ ବେଟା ସହିତ। ଇଶୁ କିଏ ଆପଣମାନଙ୍କୁ କହିଦେବି, ଟୁ ମନ୍ଥ ୱାନ୍ ମନ୍ଥ ହବ ସେ ଆସିକି ରହିଛନ୍ତି ରେଣ୍ଟରେ। ବହୁତ କ୍ୟୁଟ୍ ଇଶୁ ବେଟା ଆଜି ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି। ସେ ସବୁବେଳେ ବିୟର୍ ବଡ଼ିର ଥାନ୍ତି ସନମଲ ଗାଁ। ହଁ दादा कहते दादा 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 ड्रुम ड्रुम ड्रुम। हे हे अपा पाक चलना अपा पाक चलना अपा काम कर पलिस ईशु बाबा पलिस अपा काम कर ଏଇତା ନା ମା ମାମା ମାମା ଏଇତା ଏଇତା ଡ୍ରୁମ୍ ଡ୍ରୁମ୍ ଡ୍ରୁମ୍। ଏଇଟା ତଳେ ରଖ ତଳେ ରଖ ତଳେ ରଖ ତଳେ ରଖ ତଳେ ରଖ ତଳେ ରଖ ଇଶୁ ବାବା ତଳେ ରଖ। ଦାଦା ପଳିଲେ ଦାଦା ପଳିଲେ ଦାଦା ପଳିଲେ। ଏଇଟା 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 ଦେଖ ଏଇଟା ଦେଖ ସବୁ ଧରି ନେବେ ତ ସବୁ ତ ଧରି ନେଲା ସବୁ ଧରି ନେଲା। ତ ଫ୍ରେଣ୍ଡସ୍ ଭିଡ଼ିଓ ତ କିଛି ଦେଇପାରୁନି, ଦେହ ଟୋଟାଲି ଭଲ ନାହିଁ, ଆସିଡ଼ିଟି ଗ୍ୟାସ୍ ପ୍ରୋବ୍ଲେମ୍ ସବୁ ହେଇଯାଇଛି। ଆଉ କ'ଣ କରିବି, ଦେଇପାରୁନି କିଛି ଭିଡ଼ିଓ। ଦେଖନ୍ତୁ ଏନ୍ଜୟ କରୁଛି। ଇଶୁର ଦାଦା ବହୁତ ପସନ୍ଦ, ଦାଦା ଆଉ ବାପା ଦାଦା ଆଚ୍ଛା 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 ସେ ତ ଖାଲି ଧରିବେ ଆଉ ଚଲେଇ ତ ଦେବନି ତ ତାକୁ ଆଉ ସବୁ ଧରି ନବ ଏବେ ସବୁ ଧରି ନବ। ଏଇ ଚାଲିଲା ଏଇ ଯେ ଚାଲିଲା ଏଇ ଯେ ମାମା ଆଡ଼କୁ ପଠାଅ ମାମା ଆଡ଼କୁ ପଠାଅ ମାମା ଆଡ଼କୁ। ଆଚ୍ଛା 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 ହଁ ଆଚ୍ଛା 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 ଇଶୁ ବାପା ଆଚ୍ଛା ଅପା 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 ଏଠି ଅପା ଏଠି ସିମରନ ସେ ଅପା ଅପା ଡାକୁଛୁ ଯେ ଇଶୁ ଆସି ହଁ ତମେ ହସୁଛ ନା କାନ୍ଦୁଛ ତମେ ହସୁଛ ନା କାନ୍ଦୁଛ ମୁଁ କନଫ୍ୟୁଜ ହେଇଯାଉଛି। ଚଲେଇଦେଲେ ଚଲେଇଦେଲେ ଚଲେଇ ପୁଅ ଇଶୁ ବାବା ଇଶୁ ବାବା ଇଶୁ ବାବା ଖେଳ ଖେଳିବା କି
ইচ্ছু বাবা খেলো খেলি বাকি এ বাবা ইচ্ছু বাবা ইচ্ছু বাবা এ বাবা মামা মামা এটা কো উঠা রে বাবা মাগি দিলা না হাই হু হাই হু হাই ও হাই ও হাই ও হাই ও হাই ও ছেড়াবো হম সেইটা সেইটা ইছু ইছু